ତ ଆପଣ ମାନେ ଦେଖିପାରୁଥିବେ ଇନେ ମୋର ପାଖେ ଅଛି ପିଠା ଚକେଲ, ଆଉ ମୁଁ ଏବେ ସକାଳ ସକାଳ ଏଟା ଟିଫିନ୍ କରୁଛେ। ଆଜ୍ଞା ନମସ୍କାର, ଆପଣ ମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ ଚ୍ୟାନେଲ ଏସ ଭୂଷଣ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓ। ମୁଁ ଶଶି ଭୂଷଣ, ଆପଣ ମାନେ ଦେଖୁଛନ୍ ମୋର ୟୁଟ୍ୟୁବ ଚ୍ୟାନେଲ ଏସ ଭୂଷଣ ବ୍ଲଗ। ତ ଚାଲ ଆଜିର ଏଇ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଆପଣ ମାନେ ଦେଖିପାରୁଥିବେ ମୋର ହାତେ ଅଛେ ପିଠା, ଆରୁ ମୁଇଁ ଏବେ ସକାଳ ସକାଳ ପିଠା ଖେଦିସି ଆର୍ ଯିବି ହରିଆର କାମ କରି। ପିଠାନେ ଟିକେ ଟିକେ ନୁନ୍ ଲଗେଇ ଦେଇଛନ୍, ଆରୁ ଚିନି ଟିକେ କମ୍ ଅଛି, ଆଉ ଚଟନି ଚୁଟନା ଟିକେ ଦୁର୍ଭରତା ନିର୍ଭର ଖାଲି ପିଠାରେ ଖେଦିସି ଆରୁ ଯିବି। ଆଉ ଦିନ ଆମର ବାବୁ ସହିତ ଦେଖିବାର ଥିବା ଆପଣ ମାନେ ଅର୍ଚ୍ଚନା ଜାନକୀ ଟଙ୍ଗ ମଙ୍ଗ କେନ୍ତା ଦେଖିଛେ ବୋଲଛନ୍ ତିନ୍ଟୁ ମୁଡୁ ନାଇଁ ପିଠା ବନେ ଦେଇସନ୍ ଯେ ଖୁସ୍ ଅଛ କେ ପଛନ୍ ଅଲଗା ଦିନେ ଖାଲି ପେଟେ ଯାଇସୁଁ କେବେ ଖେଇ କରିଦେଇସନ୍ କେବେ ନି ଖେଇ କରିଦେଇ ଯେ ପିଠା ବନେ ଦେଇସନ୍ ପିଠା ସବାର ସବାର ଖୁସନ୍ ଯେ କହୁଛନ୍ ଯେ ଆଜ ଖୁସ୍ ପା କାହିଁ ଖୁସ୍ ହେନ୍ତି ନେଇ ସେ ବାପେ ସବାର ନିକେ ଡାକେଇ କରି ଯିବାର କଥା ନା ମୁଁ ହେଲେ କେନ୍ତା କାମ କରିପାରିବି କହ। ଭିଡ଼ିଓ କେ କଣ୍ଟିନ୍ୟୁ ଆପଣ ମାନେ ଦେଖୁଛନ୍, ଆରେ ଗରିବ ଭାଇ କେ ଟିକେ ସପୋର୍ଟ କର। ମୁଇଁ ପିଠା ଖାଇ ଦଉଛେ ଆରୁ ବାବୁ କେ ନି ଦେବାର ନା, କଣ କହିବ ବାବୁ କେ ପିଠା ନି ଦେବାର ନା ମୁଇଁ ଦେଖ ବାବୁ ଦେଖ ବାବୁ କେ ପିଠା ନି ଦେବାର ଫେର ବି ହସୁଛେ, ପିଠା ନି ଖାଇଲେ ବି ଖୁସ୍ ବାରୁଛେ, ପିଠା ନି ଖାଇଲେ ବି ଖୁସ୍ କର ତମେ ହଁ ହସି ଦିଅ ବାବା ହସି ଦିଅ ଥରେ ହସି ଦିଅ। ତ ଏବେ ମୁଇଁ ପହଞ୍ଚି ଗଲି ଆମର କାମ କରିବା ଜାଗାକେ, ଆଉ ଆପଣମାନେ ଦେଖିପାରୁଥିବେ କେତେ ଷ୍ଟାଇଲ ଡିଜାଇନ କରାଯାଇଛି ଦେଖନ୍, ବାଡ଼ାରେ କଲର୍ ମାରିଲେ ଏକ ନମ୍ବର ଦିଶବା, ବହୁତ ବଢ଼ିଆ ଦିଶବାର। କାଲି ଆମେ ଲଗାନୁ ଏଇଟା ଗେଟ୍, ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ମୁଇଁ ଦେଖେଇ ଦେଉଛେ। ଏଇଟା ସେ ବିଲ୍ଡିଂଟା, ନୂଆ ବିଲ୍ଡିଂ। ତ ଆପଣମାନେ ଦେଖିପାରୁଥିବେ ମୁଇଁ ସେ ଘରକେ ପହଞ୍ଚି ଯାଇଛେ, ଆରୁ ଇଟା ପିଇକି କାଣା ଫିନିସିଂ ଦେଖ, ଇନା ଫେର କଲର୍ ମରା ହେଇପାରେ, ବହୁତ ସୁନ୍ଦର ଲାଗ୍ବା, ଏକ ନମ୍ବର ଲାଗ୍ବା, ଟାଇଲ୍ସ ବି ବସିଗଲା ଘଣ୍ଟା। ଆରୁ ଆପଣମାନେ କେନ କିଚେନ୍ ଘରକେ ଦେଖିଦେସି, ପଛେ ଲୋକମାନେ ଆଇଲେ ଭିଡ଼ିଓ ବନେଇ ବି ନେଇ ପାରେ, ଆଗରୁ ବନେଇଥିସି ଇଟା କିଚେନ୍, ଟାଇଲ୍ସ ବି ଲାଗିଗଲା ନା ସୁନ୍ଦର ସୁନ୍ଦର ଟାଇଲ୍ସ, ଇନା ଦୁଇଟା ଝରକା ଅଛେ, ଇନା ଗୋଟେ ଟାଙ୍କି ବନେଇଛେ, ଏଇଟା ଗୋଟେ ମେସିନ୍ ଅଛି, ମେସିନ୍ ତୁ ଏବେ ତକନି ଲାଗବା ତେଲ ଲଗାଇବା ପରେ ବନେବର ଅଛି ନା ମେସିନ୍ ଦେଖ। ତ ଜେସି ଆମର କାମ ଉପରେ ଅଛି, ଉପରକୁ ଯିବା ପଡ଼ବା, ତାପରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବାକୁ ପଡ଼ବା, ଇନର ବି ପୁରଟା ଟିକେ ଦେଖେଇଦେସି ଡିଜାଇନ ଏନ୍ତା ଅଛି, ଆର ଗୋଟେ କ୍ୱାର୍ଟର ଦେଖେଇଦେସି, ଆର ଗୋଟେ କ୍ୱାର୍ଟର ଏଇଟା, ଫେର ଗୋଟେ କ୍ୱାର୍ଟର ଦେଖେଇଦେସି ଦେଖମା, ଇନରଟା ବି ସେ ସେମ୍, ହଁ ଟିକେ ଡିଫରେନ୍ସ ଅଛି, ଆର ଗୋଟେ କ୍ୱାର୍ଟର ଦେଖମା ପ୍ଲେନ। ଚାଲ ଉପର ନା ସିଧା, ଏବାର ଇଟ ଆସୁଛି ବେଲେ ଯେ ଏଇନେ ରଖିଛି ଥୁମ୍ପ ଦୋଲା କଣ
ଏଇଟା ଆଲମିରା ବନବା ଏଇଟା ଛାଡ଼ି ଦିଆ ହେଇଛି ଏଇଟାକେ ଆଲମିରା ଏବେ ବନାମୁ ଆମେ ଏ ଦୁଇଟା ଯୁଡ଼ି ଯୁଡ଼ା କରି ଫିନିସିଂ ହେଇଯିବା ଏଇଟା ଗୋଟେ ଅଛି ଆର ଗୋଟେ କ୍ୱାର୍ଟର ଏଇଟା ହେବା ଏଇଟା ଗୋଟେ ବୁଏର ରଖିଛନ୍ ମହାଜନ ଘରେ କୁଲା କୁଲା ଗୋଟେ ଧର ଏଇଟା ମିର୍ଚା ନାକ୍ଚ ନାକେ କେଟା ଝୁନଗା ଝୁନଗା ଇଲେହେରେ ଅଛି ତ ଏବେ ଆପଣମାନେ ଦେଖିପାରୁଥିବେ ଆମର ଆଲମିରାଟା ହେଇଗଲା କମ୍ପ୍ଲିଟ୍ ଯୋଡ଼େ କାଲକେ ଫିନିସିଂ କରାହେବା ଆଜି ଟିକେ ଜମୁ ବୋଲଛୁ ଆର୍ ଗୋଟେ ଆଲମିରା ଅଛେ ଏଇଟା ଗୋଟେ ପରେ ତାପରେ ଆର୍ ଗୋଟେ କରମୁ ହଁ ଭଞ୍ଜା ଭଲ ଦିଶୁଛେ ଦେଖ ଟିକେ ବଢ଼ିଗଲା କେଁ ବୋଲସି ଠିକ୍ ଅଛେ ନା ତୁ ଆସିଗନୁ ଏବେ ଆର୍ ଗୋଟେ କ୍ୱାର୍ଟର୍କେ ଆଲମିରା ଆଇଲେ ବି ଏମିତି ବନବା ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆର୍ ଗୋଟେ ଆଲମିରା ରେଡ଼ି ହେଇ ସାରିଛେ ଆରିସନ୍ ହେଇଯିବ ଆମର ଖାଇ ଛୁଟି କାଲକେ ଫିନିସିଂ କରମୁ ପ୍ଲସ୍ତର ଏବେ ସୋଫିଟି ଗୋଟେ ଯୋଡ଼ବାର ଅଛେ ଆ ଭଞ୍ଜା ଦେଖିଦେଖ ଏନେ ମିସ୍ତ୍ରୀ ବନିଛ କେଁ ତ ଗାଇଜ୍ ଆପଣମାନେ ଦେଖିପାରୁଥିବେ ଆମର ଆଲମିରାଟା ଫିନିସିଂ କମ୍ପ୍ଲିଟ୍ ହେଇସାରିଛେ କେଟା ରଖିବେ ସାମାନ ପତ୍ର ଭଲ ଅଛେ ତ